ଗୁରୁତର ଥିଲା ଆଜ୍ଞା, ଗୁରୁତର ଥିଲା ସାର୍ଙ୍କ ଅବସ୍ଥା। ହଁ ଲେଫ୍ଟ ସାଇଡ୍, ହଁ ସେତିକି ମୁଁ ଜାଣିଛି, କିନ୍ତୁ କୋଉ ଜାଗାରେ ବସିଛି ଠିକଟା ମୁଁ କହିପାରିବିନି। ଆଜ୍ଞା ଟିକେ ଗୁରୁତର ଥିଲା ଆଜ୍ଞା, ବହୁତ ଗୁରୁତର ଦେଇକି ଫୋନ କରାଯାଇଥିଲା ଆଜ୍ଞା। ଆମର ଡକ୍ଟର ଜିତେନ ପଟେଲ, ତାପରେ ଆମର ଡକ୍ଟର ମେଡିସିନ ଡକ୍ଟର ରାମଦେବ ପଟେଲ, ଏ ଦୁଇ ଜଣ କରିଥିଲେ ଆଜ୍ଞା। ହଁ ରହିଲେ ଆଜ୍ଞା ନିୟର ଏୟାରପୋର୍ଟ ଅପେନର ଖଣ୍ଡେ ରହିଲେ ଆଜ୍ଞା। ନାଇଁ ମୁଁ ତ ଆଜ୍ଞା କହିପାରିବିନି ଆଜ୍ଞା, ସେଟା ଭୁବନେଶ୍ୱର ଆପୋଲୋରେ ଭର୍ତ୍ତି ହେଇଛନ୍ତି ସାର୍, ସେଠି କହିପାରିବି କିଛି ଆଜ୍ଞା। ସମୟରେ ଗୁରୁତର ଥିଲା ଆଜ୍ଞା, ଗୁରୁତର ଥିଲା ସାର୍ଙ୍କ।